ବାସ୍ତୁଶାସ୍ତ୍ରରେ ଥିବା ଏହି 17ଟି ନିୟମ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ନମ୍ବର 1, ଧନର ଦେବୀ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆପଣଙ୍କୁ ସଦାବେଳେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଦ ସେବା କରୁଥିବା ଫଟୋ ବା ମୂର୍ତ୍ତି ଲଗାଇ ପ୍ରତିଦିନ ପୂଜା କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଆଙ୍ଗୁଠିଠୁ ବଡ଼ କୌଣସି ବି ମୂର୍ତ୍ତି ନିଜ ଘରେ ପୂଜା କରିବା ଉଚିତ ନୁହେଁ। ନମ୍ବର 2, ଘରକୁ ସର୍ବଦା ଧନର ଆଗମନ ହେବା ପାଇଁ ଘରର ଦକ୍ଷିଣ ଦ୍ୱାରରେ ଘର ଭିତରକୁ ପ୍ରବେଶ କରୁଥିବାର 7ଟି ଘୋଡ଼ାର ଫଟୋ ଲଗାନ୍ତୁ। ଏହି 7ଟି ଘୋଡ଼ାର ଫଟୋ ଘରେ ଲଗାଇବା ଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ଯାହା ସବୁ ସମସ୍ୟା ଅଛି ତାହା ଧୀରେ ଧୀରେ ସମାଧାନ ହେବାକୁ ଲାଗିବ ଏବଂ ଜୀବନରେ ଅନେକ ପ୍ରସିଦ୍ଧି ଓ ଯଶ ମିଳିଥାଏ। ଏହି ଫଟୋକୁ କିଣିବା ସମୟରେ ଧ୍ୟାନ ଦେବେ କି ଘୋଡ଼ାର ମୁହଁ ପ୍ରସନ୍ନ ମୁଦ୍ରାରେ ଥିବା ଉଚିତ, କିନ୍ତୁ ମନେ ରଖିବେ ଆକର୍ଷିତ ମୁଦ୍ରାରେ ଥିବା ଘୋଡ଼ାର ଫଟୋ କେବେ ବି କିଣିବେ ନାହିଁ। ନିଜର କର୍ମକ୍ଷେତ୍ର ବା ଅଫିସରେ ଏହି ଫଟୋ ଲଗାଇବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ଅଫିସରେ କାମ କରୁଥିବା କର୍ମଚାରୀ ବା ମାଲିକଙ୍କର ନଜର ବାରମ୍ବାର ସେହି ଫଟୋ ଉପରେ ପଡ଼ିଲେ ଏହାର ସକାରାତ୍ମକ ପ୍ରଭାବ ତାଙ୍କର କାମ ଉପରେ ପଡ଼ିଥାଏ। ଏହା ଆପଣଙ୍କ କାର୍ଯ୍ୟରେ ଗତି ପ୍ରଦାନ କରିଥାଏ ଏବଂ ସଫଳତା ଦେବା ଦିଗରେ ସହାୟକ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଘୋଡ଼ାର ମୁହଁ ଅଫିସ ଭିତରକୁ ରହିବା ଉଚିତ। ବ୍ୟବସାୟରେ ଲାଭ ମିଳିବା ପାଇଁ ଘୋଡ଼ାର ଫଟୋ ଛଡ଼ା ତମ୍ବା, ପିତ୍ତଳ ବା ରୂପାରେ ତିଆରି ହୋଇଥିବା 7ଟି ଦୌଡ଼ୁଥିବା ଘୋଡ଼ାର ପ୍ରତିମାକୁ ରଖିପାରିବେ। ନମ୍ବର 3, ନିଜ ଘରେ କିମ୍ବା ଅଫିସରେ କେବେ ବି ଏମିତି କୌଣସି ଫଟୋ ଲଗାନ୍ତୁ ନାହିଁ ଯେଉଁଥିରେ ହିଂସା ଦେଖାଯାଉଥିବ। ବୁଡ଼ି ଯାଇଥିବା ଜାହାଜ, ହିଂସ୍ର ଜନ୍ତୁ କିମ୍ବା ତାଜମହଲର ଚିତ୍ର କେବେ ବି ଲଗାନ୍ତୁ ନାହିଁ। ନମ୍ବର 4, ଘରର ପ୍ରତ୍ୟେକ ରୁମ୍କୁ ଗୋଟିଏ ଥର ପ୍ରକାଶ ବା ଆଲୋକ ନିଶ୍ଚୟ କରିବା ଦରକାର, ଅର୍ଥାତ୍ ଘରର ପ୍ରତ୍ୟେକ ରୁମ୍କୁ କିଛି କ୍ଷଣ ପ୍ରକାଶିତ ବା ଆଲୋକିତ କରନ୍ତୁ। ନମ୍ବର 5, ଘରର ପ୍ରତ୍ୟେକ ସଧବା ନାରୀମାନେ ସର୍ବଦା ନିଜକୁ ଶୃଙ୍ଗାର କରି ରଖିବା ଦରକାର। ଏମିତି କରିବା ଦ୍ୱାରା ତାଙ୍କର ସ୍ୱାମୀ ପ୍ରସନ୍ନ ହେବା ସହିତ ଘରେ ସକାରାତ୍ମକ ଊର୍ଜାର ପ୍ରବାହ ବୃଦ୍ଧି ହୋଇଥାଏ। ଆପଣଙ୍କର ସ୍ୱାମୀଙ୍କର ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ନମ୍ବର 6, ନିଜ ଘରେ ତିଆରି ହେଉଥିବା ବ୍ୟଞ୍ଜନର କିଛି କିଛି ଖାଦ୍ୟ ଭୋଜନ କରୁଥିବା ମହିଳା ଗୋଟିଏ ଥଳିରେ ବାହାର କରି ବାସ୍ତୁଦେବ ଓ ଅନ୍ନପୂର୍ଣ୍ଣା ଦେବୀଙ୍କୁ ସମର୍ପିତ କରନ୍ତୁ ଏବଂ ତାପରେ ଘରର ଅନ୍ୟ ସଦସ୍ୟମାନଙ୍କୁ ଭୋଜନ କରାନ୍ତୁ। ଏମିତି କରିବା ଦ୍ୱାରା ବାସ୍ତୁଦେବ ଏବଂ ମା ଅନ୍ନପୂର୍ଣ୍ଣା ସର୍ବଦା ଘର ଉପରେ ପ୍ରସନ୍ନ ରହିଥାନ୍ତି ଏବଂ ସର୍ବଶେଷରେ ସେ ଥାଳିରେ ବଢ଼ାଯାଇଥିବା ଖାଦ୍ୟକୁ ଗାଈକୁ ଖାଇବାକୁ ଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ବେଡରୁମ୍ରେ ହଳଦିଆ ରଙ୍ଗ ଅଧିକ ପ୍ରୟୋଗ କରନ୍ତୁ ଏବଂ ଚେଷ୍ଟା କରନ୍ତୁ କି ନିଜ ପାଖରେ ଲାଲ ରଙ୍ଗର ରୁମାଲ ରଖିବା ପାଇଁ। ଏହି ରଙ୍ଗ ସର୍ବଦା ଭାଗ୍ୟକୁ ବୃଦ୍ଧି କରିଥାଏ। ସେଥିପାଇଁ ସର୍ବଦା ନିଜ ପାଖରେ ରଖନ୍ତୁ ଏହି ରଙ୍ଗର ଯେକୌଣସି ସାମଗ୍ରୀ ଏବଂ ଏହି ରଙ୍ଗର ବ୍ୟବହାର ଅଧିକ କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିଥାଏ। ଘରର ସବୁ ଦର୍ପଣ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ ହୋଇଥାଏ। ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଦର୍ପଣ ଲଗାଇବା ଉଚିତ ନୁହେଁ। ନମ୍ବର 8, ଘରେ ପ୍ରତିଦିନ ଈଶ୍ୱରଙ୍କର ଭଜନ କୀର୍ତ୍ତନ ନିଶ୍ଚୟ ହେବା ଉଚିତ। ପୂଜା କରୁଥିବା ବ୍ୟକ୍ତି ସର୍ବଦା ଉତ୍ତର ଏବଂ ପୂର୍ବ ଆଡ଼କୁ ମୁହଁ କରି ପୂଜା କରିବା ଉଚିତ। ଯଦି ସମ୍ଭବ ଘରେ ଘିଅର ଦୀପଟିଏ ଜାଳନ୍ତୁ। ଘରେ ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ଏକ ଗାଈର ଗୋବରରେ ତିଆରି ଘଷି ଉପରେ ଅଗ୍ନି ଲଗାଇ ତା ଉପର ସାମାନ୍ୟ ଚାଉଳରେ ଘିଅ ମିଶାଇ ପକାଇଦେବା ଉଚିତ। ଏହାର ପ୍ରୟୋଗ ପ୍ରତିଦିନ କରିବା ଦ୍ୱାରା ଘରୁ ରୋଗ ଏବଂ ଖରାପ ଶକ୍ତିର ନାଶ ହୋଇଥାଏ। ପୂଜା କରିବା ସମୟରେ ଭୂମିରେ ଆସନ ପକାଇ ବସନ୍ତୁ ଏବଂ ପୂର୍ବଜଙ୍କର ଫଟୋ ଘରେ ଲଗାନ୍ତୁ ନାହିଁ। ନମ୍ବର 9, ଘରର ମୁଖ୍ୟ ଦ୍ୱାରରେ ଘୋଡ଼ାର ନାଲ ଲଗାଇବାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ନାଲର ମୁଖ ତଳକୁ ହେବା ଦରକାର। ମାନ୍ୟତା ଅଛି କି ଏମିତି କରିବା ଦ୍ୱାରା ଖରାପ ଶକ୍ତିରୁ ମୁକ୍ତି ମିଳିଥାଏ ଏବଂ ଘରେ ରହୁଥିବା ଲୋକମାନଙ୍କର
ଉନ୍ନତି ହୋଇଥାଏ। ନମ୍ବର 10 ପ୍ରତ୍ୟେକ ଘରେ ତୁଳସୀ ଗଛ, ସୀତା ଅଶୋକ, ଅଁଳା, ହରଶୃଙ୍ଗାର ଇତ୍ୟାଦି ଗଛରୁ ଅତି କମରେ 2ଟି ଗଛ ରହିବା ନିହାତି ଦରକାର। ଏହା ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରତୀକ ହୋଇଥାଏ। କଣ୍ଟା ଥିବା ଗଛ ଘରେ ଲଗାନ୍ତୁ ନାହିଁ। ନମ୍ବର 11 ବାସ୍ତୁ ଅନୁସାରେ ଘରର ମହିଳାମାନେ ଘରର ଦ୍ୱାରକୁ ଗୋଡ଼ ମାରି ଖୋଲନ୍ତୁ ନାହିଁ। ଯେଉଁ ମହିଳାମାନେ ଏହିପରି କରିଥାନ୍ତି ସେହି ଘରେ ମାତା ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ ଏବଂ ସର୍ବଦା ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ସେହିପରି ଘରର ସଦସ୍ୟମାନେ। ନମ୍ବର 12 ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାଥରୁମର କବାଟ ସବୁବେଳେ ବନ୍ଦ ରଖିବା ଉଚିତ, ନଚେତ୍ ଏହା ସହିତ ଜଡ଼ିତ ବାସ୍ତୁ ଦୋଷର ଦୁଷ୍ପ୍ରଭାବ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପଡ଼ିପାରେ। ଘରେ ଯଦି କୌଣସି ନଳରୁ ପାଣି ଅଯଥାରେ ନଷ୍ଟ ହୁଏ ତାକୁ ତୁରନ୍ତ ଠିକ୍ କରିଦିଅନ୍ତୁ, ନଚେତ୍ କଷ୍ଟ ବଢ଼ିଥାଏ। ନମ୍ବର 13 ଘରେ ଭାଙ୍ଗି ଯାଇଥିବା ଇଲେକ୍ଟ୍ରୋନିକ୍ ଜିନିଷଗୁଡ଼ିକ ରଖନ୍ତୁ ନାହିଁ। ଯେତେ ଶୀଘ୍ର ହେବ ତାକୁ ଠିକ୍ କରି ନିଅନ୍ତୁ, କିନ୍ତୁ ଘରେ ରଖନ୍ତୁ ନାହିଁ। ଏହାକୁ ଘରେ ରଖିବା ଦ୍ୱାରା ଘର ଲୋକ ଶାରୀରିକ ଓ ମାନସିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 14 ଘରେ କେବେ ବି ଝାଡ଼ୁକୁ ଠିଆ କରି ରଖନ୍ତୁ ନାହିଁ ଏବଂ ସର୍ବଦା ଲୁଚାଇ ରଖନ୍ତୁ, ଯେପରି ବାହାର ଲୋକଙ୍କ ନଜରରେ ଝାଡ଼ୁ ପଡ଼ିପାରିବ ନାହିଁ। ନମ୍ବର 15 ବାସ୍ତୁ ଅନୁସାରେ ଔଷଧକୁ କେବେ ବି ରୋଷେଇ ଘରେ କିମ୍ବା ପୂଜା ଘରେ କିମ୍ବା ବେଡ୍ ପାଖରେ ରଖିବା ଉଚିତ ନୁହେଁ। ଏହାର ଆପଣଙ୍କର ରୋଗ ବୃଦ୍ଧି କରିଥାଏ। ନମ୍ବର 16 ନିଜର ପୂଜା ଘରେ 3 ଗଣେଶଙ୍କର ପୂଜା କରିବା ଉଚିତ ନୁହେଁ। ଯଦି 3 ହୋଇଯାଇଛି ତେବେ ସେଠି ଆଉ ଗୋଟିଏ ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋ ଲଗାଇ ଦିଅନ୍ତୁ କିମ୍ବା ଆଉ ଗୋଟିଏ ମୂର୍ତ୍ତି ବିସର୍ଜନ କରିଦିଅନ୍ତୁ, ନଚେତ୍ ସେ ଘରେ ସର୍ବଦା କଳି ଝଗଡ଼ା ଲାଗି ରହିଥାଏ। ଏହିଭଳି ଭାବରେ 3 ମା ଓ 2ଟି ଶଙ୍ଖ ଏକା ସାଥିରେ ପୂଜା କରିବା ବର୍ଜିତ। ନମ୍ବର 17 ଘରର ଉତ୍ତର ପୂର୍ବ ଦିଗରେ କୌଣସି ଗୃହପାଳିତ ପଶୁ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରେ ସର୍ବଦା ଅଶାନ୍ତି ଲାଗି ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏହିଠାରେ ଶେଷ କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଦୟାକରି ମୋ ଚ୍ୟାନେଲ ମାନି ଭଏସ୍କୁ ସବସ୍କ୍ରାଇବ୍ଟିଏ କରିଦିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଓ ଲାଇକ୍ ମୋତେ ଆଗକୁ ବଢ଼ିବାକୁ ବହୁତ ପ୍ରେରଣା ଦେଇଥାଏ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ଓ ବନ୍ଧୁବାନ୍ଧବମାନଙ୍କ ପାଖକୁ ଏହି ଭିଡ଼ିଓକୁ ଅଧିକ ସେୟାର କରନ୍ତୁ।